ନମସ୍କାର। ଆମ ଚ୍ୟାନେଲ ସତ୍ୟ ଓ ସନାତନଙ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ କିଛିଟା ଆଲୋଚନା କରିବା। କାର୍ତ୍ତିକ ମାସ କେବେ ଆରମ୍ଭ ହୋଇଥିଲା, କାର୍ତ୍ତିକ ପୂର୍ଣ୍ଣିମାକୁ କାହିଁକି ତ୍ରିପୁରାରୀ ପୂର୍ଣ୍ଣିମା କୁହାଯାଏ ଓ କାର୍ତ୍ତିକ ପୂର୍ଣ୍ଣିମା କାହିଁକି ଦେବ ଦୀପାବଳି କୁହାଯାଏ ଓ ବିଷ୍ଣୁଙ୍କର ମତ୍ସ୍ୟ ଅବତାରକୁ କାର୍ତ୍ତିକ ପୂର୍ଣ୍ଣିମା ସହିତ କ'ଣ ସମ୍ବନ୍ଧ ଅଛି, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। କାର୍ତ୍ତିକ ମାସର ପବିତ୍ର ପୂର୍ଣ୍ଣିମା ତିଥିକୁ ଭାରତ ବର୍ଷର ହିନ୍ଦୁ, ଶିଖ ଓ ଜୈନ ମାନେ ମହା ଆଡମ୍ବରରେ ପାଳନ କରିଥାନ୍ତି। ଏହା ଭାରତ ବର୍ଷର ବିଭିନ୍ନ ପ୍ରାନ୍ତରେ ରାସ ପୂର୍ଣ୍ଣିମା, ତ୍ରିପୁରାରୀ ପୂର୍ଣ୍ଣିମା, ଦେବ ଦୀପାବଳି, ଗୁରୁ ନାନକଙ୍କ ଜୟନ୍ତୀ ରୂପରେ ପାଳନ କରନ୍ତି। କିନ୍ତୁ ଏହାକୁ ତ୍ରିପୁରାରୀ ପୂର୍ଣ୍ଣିମା କହିବାଟା ହଉଛି ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ। କାରଣ ଏକଦା ତାରକାସୁର ନାମକ ଏକ ରାକ୍ଷସ ଥିଲା, ଯାହାକୁ ବଧ କରିବା ନିମନ୍ତେ କାର୍ତ୍ତିକଙ୍କ ଜନ୍ମ ହୋଇଥିଲା। ସେହି ରାକ୍ଷସର ତିନୋଟି ପୁତ୍ର ଥିଲେ, ତାରକାକ୍ଷ, କମଳାକ୍ଷ, ବିଦ୍ୟୁନ୍ମାଳୀ। ସେମାନେ ବ୍ରହ୍ମାଙ୍କୁ ଘୋର ତପସ୍ୟା କରି ଗୋଟିଏ ବର ଲାଭ କରିଥିଲେ ଯେ ସେମାନେ ତିନୋଟି ସ୍ୱତନ୍ତ୍ର ମନଚାଳିତ ପୁରରେ ବାସ କରିବେ। ଯେବେ ସେମାନେ ସହସ୍ର ବର୍ଷ ପରେ ଏକତ୍ର ହେବେ, ସେହି ଦିନ ଯଦି କେହି ଗୋଟିଏ ବାଣରେ ତାଙ୍କ ତ୍ରିପୁର ସହିତ ତାଙ୍କୁ ବିନାଶ କରିବ, ତେବେ ଯାଇ ତାଙ୍କର ମୃତ୍ୟୁ ଘଟିବ। ଏକଥା ଅସମ୍ଭବ ଭାବି ସେମାନେ ଦେବତାମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଥିଲେ। ଦେବତାମାନେ ଭଗବାନ ଶିବଙ୍କର ଶରଣାପନ୍ନ ହେଲେ। ଏହି ତ୍ରିପୁରାସୁରକୁ ବିନାଶ କରିବା ପାଇଁ ଶିବଙ୍କୁ ଦିବ୍ୟ ରଥର ଆବଶ୍ୟକ ପଡ଼ିଥିଲା। ବିଶ୍ୱକର୍ମା ଏହି ଦିବ୍ୟ ରଥ ନିର୍ମାଣ କରିଥିଲେ। ସୂର୍ଯ୍ୟ, ଚନ୍ଦ୍ର ଏହାର ଚକ ସାଜିଥିଲେ। ବ୍ରହ୍ମା ଏହାର ସାରଥି ସାଜିଥିଲେ। ବିଷ୍ଣୁ ଅନନ୍ତ ନାଗ ଦ୍ୱାରା ବିଶେଷ ଧନୁର୍ବାଣ ନିର୍ମାଣ ହୋଇଥିଲା। ଏହି ରଥରେ ଯାତ୍ରା କରି ଶିବ ଗୋଟିଏ ବାଣରେ ତ୍ରିପୁରାସୁରଙ୍କ ସହିତ ତାଙ୍କର ତ୍ରିପୁରକୁ ମଧ୍ୟ ଧ୍ୱଂସ କରିଥିଲେ। ଦେବତାମାନେ ଆନନ୍ଦରେ ଆକାଶରେ ସହସ୍ର ଦୀପମାଳା ସୁସଜ୍ଜିତ କରିଥିଲେ। ସେଇ ଦିନଠୁ ଏଇ ତିଥିକୁ ତ୍ରିପୁରାରୀ ପୂର୍ଣ୍ଣିମା ବା ଦେବ ଦୀପାବଳି କୁହାଯାଏ। ଯଜୁର୍ବେଦର ଶତପଥ ବ୍ରାହ୍ମଣ ଅନୁସାରେ ପୃଥିବୀର ପ୍ରଥମ ରାଜା ବୈବସ୍ୱତ ମନୁ ଶୁଚି ସ୍ନାନ କରିବା ସମୟରେ ଗୋଟିଏ ଛୋଟ ମାଛଟିଏ ପାଇଥିଲେ। ସେଇ ମାଛଟି ବଡ ମାଛ ମାନଙ୍କର ଶିକାର ହୋଇଯିବା ଡରରେ ସେ ରାଜାଙ୍କୁ ରକ୍ଷା କରିବା ନିମନ୍ତେ ପ୍ରାର୍ଥନା କରିଥିଲେ। ଏହା ବାବଦରେ ସେ ରାଜାଙ୍କୁ ବନ୍ୟାରୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଯେତେବେଳେ ମାଛଟି ବଡ ହୋଇଗଲା, ରାଜା ତାଙ୍କୁ ସମୁଦ୍ରରେ ଛାଡି ଦେଇଥିଲେ। ସତେ ଯେପରି ଗୋଟିଏ ଦିନ ପ୍ରଳୟକାରୀ ବନ୍ୟା ଆସିଲା। ରାଜା ଗୋଟିଏ ଜାହାଜ ନିର୍ମାଣ କରି ସେଇ ମାଛ ନିକଟକୁ ଚାଲି ଯାଇଥିଲେ। ସେ ମାଛ ସେଇ ଜାହାଜକୁ ନିଜ ଶିଙ୍ଘରେ ବାନ୍ଧି ବନ୍ୟାରୁ ରକ୍ଷା କରିଥିଲେ। ବିଷ୍ଣୁଙ୍କର ଚତୁର୍ମାସ ଏହି କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ହିଁ ପୂର୍ଣ୍ଣ ହୋଇଥାଏ ଏବଂ କାର୍ତ୍ତିକ ମହତ୍ତ୍ୱର ବର୍ଣ୍ଣନା ଅନୁସାରେ ଶଙ୍ଖାସୁରକୁ ବଧ କରିବା ନିମନ୍ତେ ବିଷ୍ଣୁ ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ। ସେ ଏହି ମାସଟା ଯାକ ଜଳରେ ନିବାସ କରିଥିଲେ। ସେଥିପାଇଁ ସକାଳ ପ୍ରାତ ସ୍ନାନ କରି ବିଷ୍ଣୁଙ୍କୁ ସ୍ମରଣ କଲେ ଅଶେଷ ପୁଣ୍ୟପ୍ରଦ ବୋଲି ବିଶ୍ୱାସ କରାଯାଏ। ଦକ୍ଷିଣ ଭାରତରେ ଏହି ଦିନରେ ହିଁ ଯୁଦ୍ଧର ଭଗବାନ ଓ ଶିବଙ୍କ ପୁତ୍ର କାର୍ତ୍ତିକେୟଙ୍କ ଜନ୍ମ ଦିବସ ରୂପେ ପାଳନ କରନ୍ତି। ଏହି ଦିନକୁ ତାଙ୍କେ ପିତୃପୁରୁଷଙ୍କୁ ସମର୍ପଣ କରନ୍ତି ଏବଂ ଶିଖ ମାନେ ଗୁରୁ ନାନକଙ୍କ ଜୟନ୍ତୀ ରୂପରେ କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରନ୍ତି।